ସକାଳେ ପୂଜା ପାଇଁ ଫୁଲ ଆସିଥିଲା। ସେଇ ଫୁଲ ଭିତରୁ ଏଇ ଫୁଲ ଯାକ ମୋତେ ବହୁତ ପସନ୍ଦ ଲାଗିଲା। ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ସାଙ୍ଗମାନେ କହିଲେ ଏ ଫୁଲର ନାଁ କ'ଣ, ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ ଫୁଲ ଯାକ। ତ ଅଲରେଡ଼ି ମୁଁ ପୂଜା ବି କରିଦେଲି। ପୂଜା ସରିଲା ପରେ ବ୍ରେକଫାଷ୍ଟ ବି ଘରେ ଆଜି ମୁଁ ବନେଇନି, କାହିଁକିନା ଆଜି ଶନିବାର ଆମର ବିନା ପିଆଜ ରସୁଣ ରୋଷେଇ ହେବ। ପୁଅ ପାଇଁ ବାହାରୁ ହୋଟେଲରୁ ନେଇକି ପଳେଇ ଆସିଥିଲେ ହଜବେଣ୍ଡ। ପୁଅ ବି ସେ ଟିଫିନ୍ କରିଦେଲା। ତାପରେ ଦୁଇଟା ବେଡ଼ସିଟ୍ ମଳା ହେଇଲା, ଯାଇ ସଫା କରିନି। ମୁଁ ଛାତ ଉପରୁ ପଳେଇଲି ଶୁଖାଇବା ପାଇଁ। ଛାତରେ ଟିକେ ଖରା ହେଉଥିଲା, ଟିକେ ବସି ପଡ଼ିଲି। ପୁଣି ଲେଟ୍ ହେଇଯିବ ବସିଲେ, ପୁଣି ରୋଷେଇ କରିବା ତଳକୁ ପଳେଇ ଆସିଲି। ଭାତ ଡାଲି ଦୁଇଟାରେ ବସେଇଲି, ଦୁଇପଟେ ବସେଇଦେଲି। ଭାତ ଡାଲି ଅଲରେଡ଼ି ହେଇଗଲା। ତାପରେ ମୋ ମଞ୍ଜା, ଆଳୁ ଆଉ ଅମୃତଭଣ୍ଡା ମୁଁ ସିଝେଇ ରଖିଦେଇଥିଲି। ପିଠଉ ମଧ୍ୟ ମୁଁ ରେଡ଼ି କରିଦେଇଥିଲି। ତାପରେ ପ୍ୟାନ୍ ବସେଇଲି, ତେଲ ପକେଇଲି, ଗରମ ହେଲା, ଭଜା ବସେଇଦେଲି। ଭଜା ତ ବେଶୀ ସମୟ ଟିକେ ଲାଗିବ। ପିଠଉ ଭଜା କାହାକୁ ପସନ୍ଦ, ସାଙ୍ଗମାନେ ନିହାତି କହିବେ। ପିଠଉ ଭଜା ଟିକେ ଲେଟ୍ ହୁଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କର ଆଜି ଶନିବାର କ'ଣ କ'ଣ ରୋଷେଇ ହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ମୋର ଅଲରେଡ଼ି ଭଜା ବି ହେଇଗଲା, ଭାତ ଡାଲି ବି ହେଇଗଲା। ତାପରେ ସାଲେଡ଼ ଟିକେ ବନେଇ ଦେଇଥିଲି। ସମସ୍ତଙ୍କ ପାଇଁ ଖାଇବାକୁ ବି ବଢ଼ା ହେଇଗଲା। ସାଙ୍ଗମାନେ ପୁଅ ବି ଖାଇସାରିଲାଣି। ତାପରେ ହଜବେଣ୍ଡ ମୋର ଖାଇବାକୁ ବସି ପଡ଼ିଲୁ। ଆପଣମାନେ ଖାଇଛ ନା ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।